ষ্টডি ৱৰ্ল্ড টু পইণ্ট জিৰ' কু আপোনাক স্বাগত জনাওঁ আজিৰ ভিডিঅ'ৰে আমি দেখা ন অষ্টম শ্ৰেণী পিলা এন টি এছ এম এম এছ পৰীক্ষা পঁয়ত্ৰিশ টি সামাজিক বিজ্ঞান উপৰ প্ৰশ্ন প্ৰথম প্ৰশ্ন ৰমলিখিত কেবাৰ ধাতুপিণ্ড অটে কেন হেঁচা তম্বাৰ ধাতুপিণ্ড কেও মৌচুমী বায়ু প্ৰবাহেৰে খৰাদিন ৰাজস্থানে বৰ্ষা হোৱে କେଉଁ ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ ଉତ୍ତଳ ଦର୍ପଣ କେଉଁଥିରେ ନା ମୋଟର ସାଇକେଲର ଯେଉଁ ଦର୍ପଣ ଲାଗିଥାଏ ସେଥିରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ ପୃଥିବୀକୁ କେଉଁ ଗ୍ରହ ଆଖ୍ୟା ଦିଆଯାଇଛି ପୃଥିବୀକୁ ସବୁଜ ଗ୍ରହ ଆଖ୍ୟା ଦିଆଯାଇଛି ଏଠାରେ ସବୁଜ ଗ୍ରହ ଅପସନ୍ର ନଥିବାରୁ ଜଳ ଗ୍ରହ ମଧ୍ୟ କୁହାଯାଇପାରିବ

ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ସେଗୁଡ଼ିକୁ କ'ଣ କୁହାଯାଏ ତାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି ଅଷ୍ଟ୍ରେଲିଆର ଛପନ ଭାଗ ଭୂମି ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି ବନଭୂମି ବା ଜଙ୍ଗଲ ଭୂମି ଛଅଷଠି ଭାଗ ରହିଛି କାନାଡ଼ାର ପାଞ୍ଚ ଭାଗ ଭୂମି ନିମ୍ନକ୍ତ କେଉଁଥିପାଇଁ ବ୍ୟବହୃତ ହେଉଛି କାନାଡ଼ାର ପାଞ୍ଚ ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି ନିମ୍ନକ୍ତ କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ଅଟେ କେଉଁ ଦେଶ ନା ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ଅଟେ ଧାନ ଚାଷ ପାଇଁ ନିମ୍ନକ୍ତ କେତେ ପରିମାଣର ତାପମାତ୍ରା ଆବଶ୍ୟକ ଧାନ ଚାଷ ପାଇଁ ସତେଇଶ ଡିଗ୍ରୀରୁ ତିରିଶ ଡିଗ୍ରୀ ସେଲ୍ସିୟସ୍ ତାପମାତ୍ରା ଆବଶ୍ୟକ ମକା ଉତ୍ପାଦନରେ ପୃଥିବୀରେ ନିମ୍ନୋକ୍ତ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି ମକା ଉତ୍ପାଦନରେ କିଏ ରହିଛି ନା ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ସ୍ଥାନରେ ରହିଛି ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ କିଏ ନା ଫ୍ରାଙ୍କୋଏ ମାର୍ଟିନ୍ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର ପୃଥିବୀର ଉପରସ୍ତରକୁ କ'ଣ କୁହାଯାଏ ପୃଥିବୀର ଉପରସ୍ତରକୁ ଭୂତ କୁହାଯାଏ ତାଜମହଲ କେଉଁ ଶିଳାରେ ଗଠିତ ହୋଇଥିଲା କେଉଁ ଶିଳା ନା ରୂପାନ୍ତରିତ ଶିଳାରେ ଗଠିତ ହୋଇଥିଲା ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାରକଣାର ସମାହାରକୁ କ'ଣ କହନ୍ତି ସମାହାରକୁ ମେଘ କହନ୍ତି ବାୟୁର ଆଦ୍ରତାମାପକ ଯନ୍ତ୍ରର ନାମ କ'ଣ ବାୟୁର ଆଦ୍ରତାମାପକ ଯନ୍ତ୍ରର ନାଁ ହେଉଛି ହାଇଗ୍ରୋମିଟର ସମଗ୍ର ପୃଥିବୀର କ୍ଷେତ୍ରଫଳର ପ୍ରାୟ କେତେ ଭାଗ ସ୍ଥଳଭାଗ ରହିଛି ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ କେତେ ଭାଗ ନା ଅଣତିରିଶ ପ୍ରତିଶତ ସ୍ଥଳଭାଗ ରହିଛି ଆଉ ଏକସ୍ତରୀ ପ୍ରତିଶତ ଜଳଭାଗ ରହିଛି ପୃଥିବୀର ସବୁଠାରୁ ଛୋଟ ମହାସାଗର କିଏ ପୃଥିବୀର ସବୁଠାରୁ ଛୋଟ ମହାସାଗର ହେଉଛି ଉତ୍ତର ମହାସାଗର ନିମ୍ନଲିଖିତ ମଧ୍ୟରୁ କେଉଁ ତୃଣଭୂମିକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ କେଉଁ ତୃଣଭୂମି ନା ଫମ୍ପାସକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ ନା ଫୋନ୍ ଖାଦ୍ୟ ବସ୍ତ୍ର ବାସଗୃହ ନିଶ୍ଚିନ୍ତ ଦରକାର କିନ୍ତୁ ଫୋନ୍ ମଣିଷର ମୌଳିକ ଆବଶ୍ୟକତା ନୁହେଁ ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର କ'ଣ ମପାଯାଏ ପବନର ବେଗ ମପାଯାଏ କହୁଥିଲେ ନା ଆନିମୋମିଟରରେ କେଉଁଠି ଅସ୍ଥାୟୀ ଜନବସତି ସ୍ଥାପନ କାରଣ ନୁହେଁ କେଉଁଟି ଅସ୍ଥାୟୀ ଜନବସତି ସ୍ଥାପନ କାରଣ ନା ବାଣିଜ୍ୟ ନିମ୍ନଲିଖିତ ମଧ୍ୟରୁ কয়ল কেও ৰাজ্যৰ প্ৰধান বন্দৰ থাকিল কয়ল থাকে পাণ্ড্য ৰাজ্যৰ প্ৰধান বন্দৰ নিম্নলিখিত হস্তনাৱতী কাহাৰ ৰাজধানী ওলাই হস্তনাৱতী ছিল বিজয়নগৰৰ ৰাজধানী নিম্নলিখিত বাহমণি ৰাজ্যৰ ৰাজধানীৰ নাম কণ বাণি ৰাজ্যৰ ৰাজধানী হ'ল গুলবৰ্গা ସାଲୁଆ ନରସିଂହ କେଉଁ ରାଜ୍ୟର ରାଜା ଥିଲେ ସାଲୁଆ ନରସିଂହ ଉଦୟଗିରି ରାଜ୍ୟର ରାଜା ଥିଲେ ନିମ୍ନଲିଖିତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ହୋଇଥିଲା ପ୍ରତାପ ରୁଦ୍ରଦେବଙ୍କ ପନ୍ଦରଶହ ଅଠତିରିଶ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା ନିମ୍ନଲିଖିତ କେଉଁଟି ଜାତିସଂଘ ନିରାପଦ ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ କେଉଁଟି ନା ବ୍ରାଜିଲ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ ନିମ୍ନୋକ୍ତ କେଉଁଠାରେ ରାଜ୍ୟପାଳ ଶାସନ ଜାରି କରାଯାଇପାରିବ ରାଜ୍ୟପାଳ ଶାସନ ଜାମ୍ମୁ କାଶ୍ମୀରରେ ଜାରି କରାଯାଇପାରିବ କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି କପା ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭାରତର କେଉଁ ସ୍ଥାନରେ ଏକ ଆଲୁମିନିୟମ ଶିଳ୍ପ କେନ୍ଦ୍ର ଅବସ୍ଥିତ ଭାରତର କେଉଁଠି ନା କୋବ୍ରା ଠାରେ ଏକ ଆଲୁମିନିୟମ୍ ଶିଳ୍ପକେନ୍ଦ୍ର ଅବସ୍ଥିତ ନିମ୍ନକ୍ତ ଶସ୍ୟ ଗୁଡ଼ିକ ମଧ୍ୟରୁ କେଉଁଠି ଏକ ରୋପଣ କୃଷିର ଶସ୍ୟ କେଉଁଠି ନା ରବର ହେଉଛି ଏକ ରୋପଣ କୃଷିର ଶସ୍ୟ ତେବେ ପିଲାମାନେ ଯଦି ତୁମମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର ଏବଂ ଅଷ୍ଟମ ଶ୍ରେଣୀ एनटीएस टी परीक्षा पे प्रस्तुत एम चैनल को सब्सक्राइब कर दिव